ଘରେ ମାଡ଼ିଛି ଲତା। ଘର ଅଗଣାରେ ବନ୍ଧା ହୋଇଛନ୍ତି ଗୃହପାଳିତ ପଶୁ, ତେଣେ ଘର ଭିତରେ ବସା ବାନ୍ଧିଛି ପକ୍ଷୀ। ଅଦରକାରୀ ବସ୍ତୁକୁ ବ୍ୟବହାର କରି ଏଭଳି ସୌନ୍ଦର୍ଯ୍ୟ ସାମଗ୍ରୀ ତିଆରି କରିଛନ୍ତି ଜୟପୁରର ଜଣେ ଯୁବତୀ ମାମା ସାହୁ। ମାମା ବର୍ଜ୍ୟ ସାମଗ୍ରୀରେ ତିଆରି କରିଛନ୍ତି ମିରର ଫ୍ରେମ, ୱାଲ୍ ହ୍ୟାଙ୍ଗିଂ, ଝୁମର ଓ ନାନା ପ୍ରକାର ରଙ୍ଗୀନ ଫୁଲ। ଏସବୁ ତିଆରି ପାଇଁ ସେ ରଦି, କାଗଜ, ପଲିଥିନ, ସୋଲ, ଆଳୁ ପିଆଜ ବସ୍ତା ଓ ପୁରୁଣା କପଡ଼ା ବ୍ୟବହାର କରିଥିବା କହନ୍ତି ତାଙ୍କର ଜଣେ ସମ୍ପର୍କୀୟା ରଶ୍ମିତା ସାହୁ। ସହରର ଜଣେ ବୁଦ୍ଧିଜୀବୀ ପ୍ରିୟ ପୃଷ୍ଟି ମାମାଙ୍କ ଏଭଳି ଦୃଷ୍ଟିଭଙ୍ଗୀକୁ ସାବାସୀ ଜଣାଇଛନ୍ତି। ଜଣେ କର୍ମଠ ମହିଳା ବିଷୟରେ କହିବାକୁ ଯାଉଛି। ସେ କର୍ମଠ ମହିଳା ଜଣକ ହେଲେ ମହିୟସୀ, ଆମର ମାମା ସାହୁ। ସିଏ ଆମ ଜୟପୁର ସହରରେ ବିଭିନ୍ନ ଜାଗାରେ ପଡ଼ିଥିବା ବିଭିନ୍ନ ବୋତଲ କିମ୍ବା ପ୍ଲାଷ୍ଟିକ କିମ୍ବା ମଶାରୀ, ଏଇ ଜିନିଷ ଗୁଡ଼ାକୁ ସେ ସଂଗ୍ରହ କରିକିରି ବଡ଼ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିକିରି ସେ ଘରକରଣା ଜିନିଷ କରି ଘରେ ରଖନ୍ତି। କିନ୍ତୁ ତାଙ୍କର ସେ ଜିନିଷ ବିକ୍ରି କରିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, କିମ୍ବା ସେ ବିକ୍ରି ମଧ୍ୟ କରିପାରୁନାହାନ୍ତି। ତେଣୁ ସେଇ ଜିନିଷ ଗୁଡ଼ାକ ବିକ୍ରି କରିବା ପାଇଁ ଜୟପୁର ଜୟନଗର ବାସିନ୍ଦା ବହୁତ ଅଦରକାରୀ ଜିନିଷରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛ, ତାକୁ ଆମେ ବହୁତ ସାହାଯ୍ୟ ମଧ୍ୟ କରିଛୁ। ଏ କପଡ଼ା, ୱେଷ୍ଟ କପଡ଼ା, ୱେଷ୍ଟ ପଲିଥିନ, ଆଉ ନେଟ୍ କପଡ଼ା, ଆଉ କାଠ ଚେର, ଆଉ ଆଉ ପେପର, ପିଆଜ ବସ୍ତା, ଆଳୁ ପିଆଜ ବସ୍ତା, ଆଉ ଏ ପାଁ ପଚା ତିଆରି କରିଛି, ଫୁଲ, ଆଉ ସିମେଣ୍ଟ ବ୍ଲାଙ୍କେଟ୍ରେ ମାନେ ତାହିଁରେ ମଧ୍ୟ ସୁନ୍ଦର ସୁନ୍ଦର କୁଡ଼ୁଆ ତିଆରି କରୁଛୁ, ତାହିଁରେ ଗଛ ଲଗେଇ ସୁନ୍ଦର ଭାବେ ସଜେଇଛୁ। ଅଦରକାରୀ ପ୍ଲାଷ୍ଟିକ ବୋତଲର ବ୍ୟବହାର ଏଠି ଅନେକଙ୍କ ଆଖିକୁ ଝଲସାଇ ଦେଉଛି। ବୋତଲ ଗୁଡ଼ିକୁ ଯୋଡ଼ି ମାମା ତିଆରି କରିଛନ୍ତି ସୁନ୍ଦର ଘରସଜ୍ଜା ସାମଗ୍ରୀ। ଏଥିରେ ବିଜୁଳିର ରୋଷଣୀ ଭରି ଘରର ପରିବେଶରେ ଦେଇଛନ୍ତି ଚମକ। ମାମା କହନ୍ତି ପିଲାବେଳୁ ଇଚ୍ଛା ଥିଲା ଅଦରକାରୀ ଦ୍ରବ୍ୟକୁ ପସନ୍ଦ ଯୋଗ୍ୟ ବସ୍ତୁରେ ପରିଣତ କରିବା, ଏବେ ଏହା ସମ୍ଭବ ହୋଇଛି। ଗ୍ରାହକମାନେ ଏସବୁ ସାମଗ୍ରୀ ଦେଖି ଘରୁ କିଣି ନେଇଥାନ୍ତି। ଲକଡାଉନ ସମୟରେ ବିକ୍ରି କମ୍ ହୋଇଛି ସତ, କିନ୍ତୁ କମିଯାଇ ନାହିଁ ତିଆରି କରିଥିବାର ଆଗ୍ରହ। ବର୍ଜ୍ୟବସ୍ତୁକୁ ବି କେମିତି ୟୁଜ୍ କରିକି ଘର ସଜା ଜିନିଷ ତିଆରି କରିପାରିବ, ସେଥିପ୍ରତି ମୋର ବହୁତ ଇଚ୍ଛା ଆଗ୍ରହ ଥିଲା ପିଲାବେଳୁ। ଏବେ ବର୍ତ୍ତମାନ ୟୁଟ୍ୟୁବରୁ ବି କିଛି କିଛି କଲେକ୍ସନ୍ କରୁଛି, ସେମିତି ଦେଖି ମୋ ବହୁତ ଇଚ୍ଛା ଆଗ୍ରହ ଦେଖି ଲାଗି ମୁଁ ସବୁ ବନାଉଛି। ବହୁତ ଜଣ ଇଣ୍ଟରେଷ୍ଟ ବି ଦେଖେଇଲେ କିଣିବା ଲାଗି, କିନ୍ତୁ ବର୍ତ୍ତମାନ ଲକଡାଉନ ଲାଗି ସବୁ ପେଣ୍ଡିଂ ରହିଗଲା। ବହୁତ ଅର୍ଡ଼ର୍ସ ବି ଆସିଥିଲା, ବଟ୍ ଲକଡାଉନ ଲାଗି ସବୁ ପେଣ୍ଡିଂ ରହିଗଲା, ଆଉ ମୁଁ କିଛି ଆଗକୁ ଆଉ କିଛି କରିପାରିଲିନି। ମୁଁ ତ ଚାହୁଁଛି ଏମିତି ବହୁତ କିଛି ବନାଇକି ତିଆରି କରି କେମିତି ସେଲ୍ କରିପାରିବି। ମାମାଙ୍କ ଏଭଳି ନବସୃଜନ ତାଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।